এবার পদার্থর দ্বিতীয় ভৌতিক অবস্থা হচ্ছে তরল অবস্থা বা লিকুইড স্টেট তরলের গুণকু বুঝবা গোটিয়ে কোনিকাল ফ্লাসে কিছু ক্ষীর নবা ক্ষীর হচ্ছে এক তরল পদার্থ তাকু আমি এটার গোটিয়ে কোনিকাল নেইছে। তো দেখ কোনিকা ফ্লাসে যেত ক্ষীর রহিছি ক্ষীরের আকারটি সেই ফ্লাসর এবং এহা এমধ্য লক্ষ্য কর যে কোনিকা ফ্লাস ভিতরে আমি শহে এমএল বা শহে মিলিলিটর ক্ষীর নিয়েছি ଏବେ ଗୋଟିଏ କାମ କର ସେହି କୋନିକାଲ ଫ୍ଲାସ୍କରୁ କ୍ଷୀରକୁ ବାହାର କରି ଗୋଟିଏ ବିକରରେ ରଖ ତ ଏବେ କ'ଣ ଦେଖୁଛେ ଯେ ଏବେ କ୍ଷୀର ବିକରର ଆକୃତିରେ ରହିଛି କିନ୍ତୁ ବିକର ମଧ୍ୟରେ କ୍ଷୀରର ଆୟତନକୁ ଦେଖ ତାହା ଏବେ ବି ଶହେ ମିଲିଲିଟର ରହିଛି ସେହିପରି ତୁମେ ଚାହିଁଲେ କ୍ଷୀରକୁ ବିକରରୁ ବାହାର କରି ଆଉ ଗୋଟିଏ ପାତ୍ରରେ ରଖିପାର ସେଠାରେ ଆମେ ଦେଖୁଛେ କ୍ଷୀରର ଆକୃତି ସେହି ପାତ୍ରର ଆକୃତି ଅନୁସାରେ ରହିଲା কিন্তু আয়তন এবেবি শহে মিলিলিটর হি অ এই নিরীক্ষণ আমি জানি পড়ছে যে গোটিয়ে তরল পদার্থর নির্দিষ্ট আকার না যে পাত্রের রহে সেই পাত্রর আকার কু ধারণ করে তো এইটা দেখ পিলা মানে তরল তরল বিষয়ে আমার পর্যবেক্ষণ বা অবজরভেসন তো এটি যে আমি ছোট পরীক্ষণ গোটে কলে আমি ক্ষীর নেলে ক্ষীর হচ্ছে গোটে তরল পদার্থ ବା କ୍ଷୀରର ଅବସ୍ଥା ହେଉଛି ତରଳ ଅବସ୍ଥା ତ ତାକୁ ଆମେ ତିନିଟା ଅଲଗା ଅଲଗା ପାତ୍ରରେ ରଖିଲେ ତ ଲକ୍ଷ୍ୟ କର ଯେଉଁ ପାତ୍ରରେ ରଖୁଛ ତା ଅନୁସାରେ କ୍ଷୀରର ଆକାର ପରିବର୍ତ୍ତନ ହେଇଯାଉଛି ତାମାନେ ଏଠି କ୍ଷୀର ବା ତରଳ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ତମେ ଯେଉଁ ବି ପାତ୍ରରେ ରଖ ଏଇ ଯୋଉ କ୍ଷୀରର ଭଲ୍ୟୁମ୍ ବା ଆୟତନ ପ୍ରଥମ ପାତ୍ରରେ ହଣ୍ଡ୍ରେଡ୍ ଏମ୍ଏଲ୍ ଥିଲା ଶହେ ମିଲିଲିଟର দ্বিতীয়রে বি সেই শহে মিলিলিটর তৃতীয় শহ মিলিলিটর তার মানে তার আয়তন রতন হো কঠিনরে আমি কে দেখলে যে কঠিনর গোটে নির্দিষ্ট আকার ও আয়তন দিইটি যাক নির্দিষ্ট থাকে কিন্তু তরলরে আমিষ্টু আয়তন নির্দিষ্ট অকার তরল আকারটা তুমি তাকে যা পাত্রের ସେଇ ପାତ୍ରର ଆକାର ଉପରେ ଡିପେଣ୍ଡ କରିବ ନିର୍ଭର କରିବ ତମେ ଅଲଗା ଅଲଗା ପାତ୍ରରେ ରଖିଲେ ତରଳର ଆକାର ପରସ୍ପର ଠାରୁ ଭିନ୍ନ ହେଇଯିବ ଆକାର ବା ସେପ ଅଲଗା ହେଇଯିବ କିନ୍ତୁ ତାର ଆୟତନ ସବୁଥିରେ ସେମ ରହିବ ତ ଏଇଟା ହଉଛି ତରଳ ପାଇଁ ଅବଜର୍ଭେସନ ଆଉ ତରଳର ଧର୍ମ କିନ୍ତୁ ଗୋଟିଏ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ରହିଥାଏ ତା ସହିତ ତୁମେ ତୁମର ଏକ୍ସପିରିଏନ୍ସରୁ ଜାଣିଛ ଯେ ତରଳ ପଦାର୍ଥ ପ୍ରବାହିତ ହୋଇଥାଏ ତ ଯେହେତୁ ଗୋଟିଏ ତରଳ ସହଜରେ ବୋହି ଯାଇପାରେ ସେଥିପାଇଁ ତାକୁ ପ୍ରବହ ବା ଫ୍ଲୁଇଡ ବୋଲି ମଧ୍ୟ କୁହାଯାଇପାରିବ ତ ଏଇ ଯୋଉ ପଏଣ୍ଟ ଟି ପିଲାମାନେ ଆମେ କଥା ହେଲେ ତମେ ଜାଣିଛ ଗୋଟେ ଗ୍ଲାସରୁ ତୁମେ ପାଣି ଆଉ ଗୋଟେ ଗ୍ଲାସକୁ ଢାଳିପାରିବ କିମ୍ବା ଗୋଟେ ବାଲ୍ଟିରୁ ମଗ୍ରେ ପାଣି ବାହାର କରିକି ଆଉ ଗୋଟେ ବାଲ୍ଟିରେ ଢାଳିପାରିବ ତ ସେହି ପ୍ରକ୍ରିୟାରେ କଣ ହଉଛି ତରଳ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପ୍ରବାହିତ ହେଉଛି ତ ଯିଏ ପ୍ରବାହିତ ହେଇପାରୁଛି ତାକୁ ପ୍ରବହ ବୋଲି କୁହାଯାଏ ପ୍ରବହ ବା ଫ୍ଲୁଇଡ଼ ତେଣୁ ତରଳ ଗୁଡ଼ିକୁ ସମସ୍ତ ତରଳକୁ ଆମେ ଗୋଟେ ଫ୍ଲୁଇଡ଼ ବୋଲି କହିପାରିବା ତରଳ ଅବସ୍ଥାରେ ଆକ୍ଚୁଆଲି କ'ଣ ହୁଏ ପଦାର୍ଥ ଭିତରେ ଯେଉଁ କଣିକା ଗୁଡ଼ିକ ଥାଏ ତା ଭିତରେ ଆକର୍ଷଣ ବଳ କଠିନ ପରି ଅତ୍ୟଧିକ ଶକ୍ତ ନୁହଁ ଆକର୍ଷଣ ବଳ ଟିକେ କମ୍ ଥାଏ ତେଣୁ ତରଳର କଣିକା ଗୁଡ଼ିକ পরস্পর ঠার অল্প দূরের রহতি যে তুমি কোপার তরলরে কণিকাগুড়ি ভিতরে ফাঙ্কা স্থান থাকে তো যেহেতু তরল কণিকা ভিতরে ফাঁকা স্থান রাখি তরল পদার্থে আউ গোটি পদার্থর বিসরণ সম্ভব হয়ে থাকে তো এই পয়েন্টটি কিনা মানে আমি কঠিনর কণিকাগুড়ি দেখলে টিকি আগুরে কে দেখ কঠিন পদার্থ ভিতরে যে কণিকা সব লা সে কণিকা গুড় পরস্পর সহ বাধি হয়েকর এতে লগালগি হয়েছিল যে তাকা স্থান বিলকুল নথিলা নয় এমতি হচ্ছে কাকি না সেটি কণিকা মান ভিতরে আকর্ষণ বল খুব অধিক তরল কেস রে সে আকর্ষণ বল টিকে কম তেমন যদি আকর্ষণ বড় টিকে কম রহিলা তাহলে কণিকা গুড়ি টিকিয়ে ছাড় ছাড়ি কি রহবে যে চিত্র ছাড়ি পুচ রহিলে ফাঙ্কা স্থান আসিলা সেই ফাঙ্কা স্থানের আমি আপনার পদার্থ কনিকাকু প্রবেশ প্রবেশ করাই তামানে এই পদার্থ সহ আদার্থ পাইপার গোটে তরল ভিতরে আউ গোটে পদার্থরণ হইপার বা ডিফিউজন হইপার যমে আগর পরীক্ষণে দেখিছ পা ইংক বা কাড় বিসরণ হা পা যা ତ ସେଇଟା କେବଳ ତରଳରେ ପସିବଲ ଓକେ ତ ଆସ ଆମର ଭିଡ଼ିଓକୁ ଆଗକୁ ବଢ଼େଇବା ଆମେ ଆଗରୁ ଏହିସବୁ ପରୀକ୍ଷଣ ଯେଉଁ କରିଥିଲେ ସେଥିରେ ଆମେ ଅଲରେଡ଼ି ଦେଖିଛେ ଜଳ ଭିତରେ କାଳିର ବିସରଣ ହୁଏ ଜଳ ହେଉଛି ତରଳ ଏବଂ ବାହାରୁ ଯେଉଁ କାଳି ମିଶାଗଲା ତାହା ମଧ୍ୟ ଗୋଟିଏ ତରଳ ପଦାର୍ଥ ତେଣୁ ଏଠାରେ ତୁମେ ଜାଣିପାରୁଛ ଗୋଟିଏ ତରଳ ଭିତରେ ଆଉ ଗୋଟିଏ ତରଳର ବିସରଣ ହେଉଛି ସେହିପରି ଏହି ପୂର୍ବ ପରୀକ୍ଷାରେ ଆମେ ଆଗରୁ ଦେଖିଛେ ଜଳରେ ଯଦି ଆମେ ଲୁଣ ବା ଚିନିକୁ ମିଶାଇବା ତାହା ମଧ୍ୟ ଦ୍ରବୀଭୂତ ହୁଏ ତେଣୁ ଏଠାରେ ଜଳର କଣିକାଗୁଡ଼ିକ ଭିତରେ ଲୁଣ ବା ଚିନିର କଣିକାଗୁଡ଼ିକର ବିସରଣ ହୋଇ ସେଗୁଡ଼ିକ ଫାଇନାଲି ଦ୍ରବୀଭୂତ ହୋଇଯାଉଛନ୍ତି ସେହିପରି ଗୋଟିଏ ତରଳ ଭିତରେ ଗ୍ୟାସ୍ର ମଧ୍ୟ ବିସରଣ ସମ୍ଭବ ଯେମିତି ଉଦାହରଣ ସ୍ୱରୂପ ତୁମେ ଯଦି କୌଣସି କୋଲ୍ଡ ଡ୍ରିଙ୍କ ବା ଥଣ୍ଡା ପାନୀୟ ପିଇଥିବ ସେଥିରେ ଆକ୍ଚୁଆଲି ଜଳ ଭିତରେ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍କୁ ଦ୍ରବୀଭୂତ କରି ରଖାଯାଇଥାଏ ଜଳରେ ଦ୍ରବୀଭୂତ ହେଉଥିବା ଗ୍ୟାସ୍ ମଧ୍ୟରେ କାର୍ବନ ଡାଇଅକ୍ସାଇଡ଼ ଏବଂ ଅକ୍ସିଜେନ୍ ହେଉଛି ପ୍ରମୁଖ ଏବଂ ଏହି ଦୁଇଟି ଗ୍ୟାସ୍ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ମାଛ ପରି ଅନେକ ଜଳଚର ପ୍ରାଣୀ ଜଳରେ ଦ୍ରବୀଭୂତ ହୋଇ ରହିଥିବା ଅକ୍ସିଜେନ୍କୁ ବ୍ୟବହାର କରି ତାଙ୍କର ଶ୍ଵାସକ୍ରିୟା କରିଥାନ୍ତି ତେଣୁ ତରଳ ଅବସ୍ଥା ବିଷୟରେ ଆମେ କ'ଣ କ'ଣ ଜିନିଷ ଶିଖିଲେ ଯେ ତରଳର ଗୋଟିଏ ନିର୍ଦ୍ଦିଷ୍ଟ ଆକାର ନଥାଏ ତାକୁ ତୁମେ ଯେଉଁ ପାତ୍ରରେ ରଖିବ ସିଏ ସେହି ପାତ୍ରର ଆକାର ଆହରଣ କରିଥାଏ କିନ୍ତୁ ଗୋଟିଏ ତରଳର ନିର୍ଦ୍ଦିଷ୍ଟ ଆୟତନ ଥାଏ ଏବଂ ଯେହେତୁ ତରଳର କଣିକା ଭିତରେ ଫାଙ୍କା ସ୍ଥାନ ଅଧିକ ଥାଏ ସେଥିପାଇଁ ଗୋଟିଏ ତରଳ ଭିତରେ ଆଉ ଗୋଟିଏ କଠିନ ତରଳ ବା ଗ୍ୟାସୀୟ ପଦାର୍ଥର ବିସରଣ ମଧ୍ୟ ସମ୍ଭବପର ହୋଇଥାଏ ତ ପିଲାମାନେ ଯେମିତି କଠିନର କିଛି ଧର୍ମ ବିଷୟରେ ଆମେ କଥା ହେଲେ ସେମିତି ତରଳ ପଦାର୍ଥର ବି କିଛିଟା ଧର୍ମ ରହିଛି ସେମାନଙ୍କର ନିର୍ଦ୍ଦିଷ୍ଟ ଆକାର ନଥାଏ কিন্তু নির্দিষ্ট আয়তন থাকে ভিতরে কঠিন অপেক্ষা ফাঁকা স্থান থাকে তো সে তরল পদার্থ কণিকা সব থাকব তা পদার্থ কণিকা কু প্রবেশ করাই পাব সেই কারণর তরল মধ্যে কঠিন তরল কিংবা গ্যাসিয়র বিসরণ হয়ে পারে। বা গোটে তরল সহিত আমি গোটে কঠিন পদার্থ পারা যেমন জলের লুণ কি চিনি মিশাইলে কি গোটে তরল সহ আউ গোটে তরল কুশাই পাব যেমতি জলরে তুমি কাশাইল কিংবা গোটে তরল পদার্থ আমি গ্যাসীয় পদার্থ কুবি গোলাই পাবি পাব যেমতি আমি উদাহরণ দেখলে কোল্ড ড্রিঙ্ক যোল্ড ড্রিঙ্করে জল ভিতরে কার্বন ডাইঅক্সাইড গ্যাস অঙ্গারকাম গ্যা বিসরিত হয়েকি থাকে জলচর জীবক যক্সিজেন আবশ্যক হুয়ে সে অক্সিজেন জলরে দ্রবীভূত হইকি থাকে তো অক্সিজেন তুমি জে গ্যাস তো সে গ্যাস টি জল হচ্ছে তরল তা ভিতরে দ্রবীভূত হয়ে রে সেই জলচর জীব মানে সহজে বঞ্চি পুজো ওকে তো তরল পদার্থর এই গুড়ি হচ্ছে ধর্ম তো তরল রম গুড়ি তো বর্তমানে আস ই ব্যবহার করি গোটে গোটে প্রশ্ন র সমাধান কর ତ ଏଠି ଆମର ପ୍ରଥମ ପ୍ରଶ୍ନ ହେଲା ତରଳ ପଦାର୍ଥକୁ ଢାଳିଲେ ଏହା ବୋହିଯାଏ ଏହାର କାରଣ କଣ ତ ଏଠି ଚାରିଟା କାରଣ ଦେଇଛି ଏ ବି ସି ଏବଂ ଡି ତ ଏ ଅପସନ୍ ହେଲା କଣିକାଗୁଡ଼ିକ ପରସ୍ପର ଠାରୁ ବହୁତ ଦୂରରେ ରହିଥାନ୍ତି ବି ଅପସନ୍ ହେଲା ଏହାର କଣିକାଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜିତ ହୋଇ କରିଥାନ୍ତି ସି ଅପସନ୍ ହେଲା ଏହାର କଣିକା ଗୁଡିକ ଉପର କଣିକା ଠାରୁ ଖସି ଯାଇ ପାରନ୍ତି ଅପସନ୍ ଡି ହେଉଛି କଣିକା ମାନଙ୍କ ଭିତରେ ଆନ୍ତଃ ଆଣବିକ ବଳ ସର୍ବାଧିକ ଥାଏ ଅନ୍ତଃ ଆଣବିକ ବଳ ଅନ୍ତଃବିକ ବଳ ମାନେ ଦୁଇଟି ଅଣୁ ମଧ୍ୟରେ ବା ଦୁଇଟି କଣିକା ମଧ୍ୟରେ କେତେ ଆକର୍ଷଣ ବଳ ଥାଏ ତାକୁ ଅନ୍ତ ଆଣବିକ ବଳ ବୋଲି କୁହାଯାଉଛି ତ ଏଇ ଚାରିଟା ଭିତରୁ

ହୁଁ ତ ଏଇଠି ଟିକେ ପ୍ରଶ୍ନରେ ତମେ ଟିକିଏ ଏଇଠି ବାଜି ହାରିଗଲ ପୂର୍ବ ପ୍ରଶ୍ନ ଗୁଡିକ ପୁରା ସମସ୍ତେ ଠିକ ଉତ୍ତର ଦେଲ ଏଇଠି ଟିକେ ଭୁଲ ହେଇଗଲା ତ ଠିକ ଅଛି ପିଲାମାନେ ମୁଁ କହୁଛି ଏଠି ସଠିକ ଉତ୍ତର ହେଉଛି ସି ନଟ ଏ କଣିକା ଗୁଡିକ ସି ଅପସନରେ କଣ କହିଛି ଏହାର କଣିକା ଗୁଡିକ ଉପର କଣିକା ଠାରୁ ଖସି ଯାଇପାରନ୍ତି এটা কোন পাই কোহা হচ্ছে কাহিকি এটা উত্তর হব দেখ টিকে মো তোমাকে বুঝাই দিয়ে বলে আমি গোটে টিকে বুঝাইবা পাই মো গোটে ছোট চিত্র করবি পিলা তো ধরনি এটা গোটে গ্লাস আছে এথরে তুমি অল্প পরিমাণের জল নেইছ যেতবেলে গ্লাস রু জল কু তুমি ঢালি কি আউটে গোটে কো পাত্র রে ভরুছ যা কমে কোচে জল প্রবাহিত হেলা সেতি পাই আমি তাকু প্রবাহ কোচে না ବୋହି ଯାଉଛି ବୋଲି ତ ଯେତେବେଳେ ଜଳ ପ୍ରବାହିତ ହେଉଛି ସେତେବେଳେ ତୁମେ ଲକ୍ଷ୍ୟ କର ଜଳର କଣିକା ଗୁଡିକ ପ୍ରବାହିତ ହେଉଛି ତ ଜଳ ଭିତରେ ତୁମେ ଦେଖିବ ଯୋଉ କଣିକା ସବୁ ରହିଛି ସେମାନେ ପରସ୍ପର ଠାରୁ ଟିକେ ଟିକେ ଛାଡି କରି ଅଛନ୍ତି କଠିନ ଭଳିଆ ଲାଗିଲାଗି କରି ନାହାନ୍ତି ତ ଯେତେବେଳେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ତରଳ ବା ଜଳ ପ୍ରବାହିତ ହେଉଛି ସେଠି କଣ ହଉଛି ତମର ଗୋଟେ କଣିକା ଉପରେ ଯୋଉ କଣିକା ସବୁ ଥିବ ତାଙ୍କ ଭିତରେ ଗୋଟେ ପ୍ରକାର ରିଲେଟିଭ ମୋସନ୍ ହୁଏ ମାନେ ଏଇ କଣିକାଟି ସ୍ଥିର ଥାଇକି ଏଇ କଣିକାଟି ଗତିଶୀଳ ହୋଇପାରିବ କଠିନ କେସରେ କଣ ହବ ଯେହେତୁ କଣିକା ଗୁଡ଼ିକ ପରସ୍ପର ସହିତ ଲାଗିକରି ରହିଛି କଠିନରେ ସବୁ କଣିକା ପରସ୍ପରକୁ ଲାଗି ଲାଗି ରହିଛି ତେଣୁ ସେଠି ତମେ ଗୋଟେ କଣିକା ଉପରେ ଆଉ ଗୋଟେ କଣିକାକୁ ଗତିଶୀଳ କରାଇ ପାରିବନି ଏଠି ଯେହେତୁ କଣିକା ଗୁଡ଼ିକ ଟିକେ ଛାଡ଼ିକରି ଅଛି ଏଇ କଣିକା ସ୍ଥିର ଥାଇକି ତା ଉପର କଣିକା ଗତିଶୀଳ ହୋଇପାରିବ ଆଉ ଏଠି କଣିକା ସ୍ଥିର ଥାଏ କି ଯଦି ତାର ଉପର ଲେୟରରେ ଯୋଉ କଣିକା ଅଛି ସେଗୁଡ଼ିକ ଗତିଶୀଳ ହେଲା ତାହେଲେ ସେଠି ତମେ ତରଳଟା ପ୍ରବାହିତ ହେଉଛୁ ବୋଲି ଜାଣିବ ତ ଯେତେବେଳେ ତରଳରେ ପ୍ରବାହ ହୁଏ ବା ପ୍ରବାହିତ ହୁଏ ସେତେବେଳେ କିଛି କଣିକା ସ୍ଥିର ଥାଏ ଆଉ କିଛି କଣିକା ଗତି କରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାଏ ତ ତରଳର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପର୍ଟି ଯେ କିଛି କଣିକା ସ୍ଥିର ଥାଇକି ବି ଅନ୍ୟ କଣିକା ଗୁଡିକ ଗତିଶୀଳ ହେଇପାରିବ ଆଉ ସେଇଥିପାଇଁ ତରଳ ପ୍ରବାହିତ ହୁଏ ଯେମିତି ଆର ଗୋଟେ ଭଲ କିମ୍ବା ସିମ୍ପଲ ଉଦାହରଣ କହୁଛି ଦେଖ ତମେ ଧର ଗୋଟେ ଗ୍ଲାସ ରେ କିଛି ପାଣି ନେଇଛ ଯଦି ତୁମେ ସେ ଗ୍ଲାସ ରୁ ପାଣିକୁ ଅଜାଡ଼ି ଦବ ବାହାରକୁ ପକେଇଦବ ତାହେଲେ ବାହାରକୁ ପକେଇଦେଲା ପରେ ବି ଗ୍ଲାସ୍ ଭିତରେ କିଛି ଜଳ ଲାଗିକରି ରହୁଛି କି ନାହିଁ ସବୁତକ ଜଳ ତ ବାହାରକୁ କେବେ ଯାଉନି କିମ୍ବା ଆହୁରି କ୍ଲିୟର ଏକ୍ଜାମ୍ପଲ ହବ ତମେ ଯଦି ଗୋଟେ ପାତ୍ରରେ କିଛି ତେଲ ନେଇଯାଅ ତେଲ ହେଉଛି ଜଳଠୁ ଟିକେ ଅଧିକ ବହଳିଆ ଏବେ ଯଦି ତୁମେ ସେ ତେଲକୁ ବାହାରକୁ ଢାଳିବ କିଛି ତେଲ ବାହାରକୁ ପଳେଇବ କିନ୍ତୁ ଆଉ କିଛି ତେଲ ଭିତରେ ପାତ୍ର ଦେହରେ ଲାଗିକି ରହିବ ତାମାନେ ସେଠି କଣ ହଉଛି କିଛି କଣିକା ରହିଛି ଯେଉଁଗୁଡ଼ାକ ସ୍ଥିର ରହୁଛି ସେମାନେ ଗତି କରୁନାହାନ୍ତି ଆଉ କିଛି କଣିକା ଯିଏ ବାହାରକୁ ବୋହିଗଲା ସିଏ ଗତି କରି ଗତିଶୀଳ ହେଇକିରି ବାହାରକୁ ବୋହି ଯାଉଛି ତେଣୁ ଯେହେତୁ କିଛି କଣିକା ସ୍ଥିର ରହୁଛି ଆଉ କିଛି କଣିକା ଗତି କରୁଛି ସେଥିପାଇଁ ତରଳର ପ୍ରବାହ ପ୍ରବାହିତ ହେଇପାରୁଛି ତେଣୁ ସେହି ଲଜିକରେ ଏଠି ତମର ଠିକ ଉତ୍ତର ହେବ ସି ଏହାର କଣିକା ଗୁଡିକ ଉପର କଣିକା ଠାରୁ ଖସି ଯାଇପାରନ୍ତି ମାନେ ଗୋଟେ କଣିକା ସ୍ଥିର ଥାଇକି ଆଉ ଗୋଟେ କଣିକା ମୁଭ କରିପାରିବ ଗତି କରିପାରିବ ଆଉ ସେଇଥିପାଇଁ ତରଳ ଗୁଡିକ ପ୍ରବାହିତ ହୁଏ ବୁଝିପାରିଲ तो बर्तमान आम नेक्स्ट प्रश्न को जी तो नेक्स्ट प्रश्न टी बहुत सिंपल के प्रवाह कह जाए तो मुझे ऑप्शन पढ़ी भी नहीं तुम्हें मैंने फटाफट आंसर दियो ए बी सी डी प्रवाह के যায় তরল কঠিন গ্যাস কী নু চারটা ভিতর কৌটা তোমার লাগু ঠিক আচ্ছা ভেরি গুড এটা সমস্ত ঠিক উত্তর দেল ই বেশি বুঝও নি বিষয়ে এবার কথা হলে পূর্ব প্রশ্নরে তরলক আমি প্রবাহ বা ফ্লুইড বলে কুচে তো সেমতি এবার আপনার ছোটিয় প্রশ্ন দেখা ତରଳ ପଦାର୍ଥକୁ ଏକ ପାତ୍ରରେ ରଖିଲେ ଏହା ପାତ୍ରର ଆକାର ଧାରଣ କରିଥାଏ କାହିଁକି ଏଟା ତୁମେ ଜାଣିଛ ତରଳକୁ ଯେଉଁ ପାତ୍ରରେ ରଖିବ ସେ ପାତ୍ରର ଆକାର ଧାରଣ କରେ କିନ୍ତୁ କାହିଁକି ତାର ପ୍ରକୃତ ଉତ୍ତର କୋଉଟା ହେବ ଅପସନ୍ ଏ ବି ସି ଡି ଅପସନ୍ ଏ ହେଉଛି ତରଳ ପଦାର୍ଥର କଣିକାଗୁଡ଼ିକ ଅନବରତ ଗତି କରିଥାନ୍ତି ଅପସନ୍ ବି ହେଉଛି ଏହା ହେଉଛି ତରଳ ପଦାର୍ଥର ଏକ ରାସାୟନିକ ଧର୍ମ ଅପସନ୍ ସି ହେଲା କଣିକାଗୁଡ଼ିକ ଗତି କରନ୍ତି ନାହିଁ ଆଉ ଅପସନ୍ ଡି ହେଉଛି କୌଣସିଟି ନୁହେଁ ତ ଏଇ ଚାରିଟା ଭିତରୁ ତମକୁ କୋଉଟା ଲାଗୁଛି ଠିକ ଉତ୍ତର ବହୁତ ଜଣ ଏ ଉତ୍ତର ଦେଉଛ କିଛି ପିଲା ବି କହୁଛ କିଛି ପିଲା ସି ବି କହୁଛ এটি কেবল গোটি উত্তর ঠিক এ বি ভিতর কুণ্সি গোটি উত্তর হি ঠিক তো করুচি তো আপে আপে মানে ঠিক উত্তর দেল তো মু তু যাচ্ছি দেখ ধর অপশন সি কু দেখ কণিকা গুড়ি গতি করতি না আমি কন দেখলে তরল হচ্ছে গোটা প্রবাহ বা ফ্লুইড তরল প্রবাহিত হয়ে পুচি পারুচি কোন পাই। কাকি না তার কণিকা গুড় গতি করে পুচা তেম উক্তি সি এখানে পূর্ণ রূপরে ভুল অ তরল কণিকা গুড়ি গতি করন্তি না সেটা ঠিক নুহ তে সি যত দিয়েছিল তো উত্তর অনফর্চুনেটলি ভুল সেকেন্ড অপশন অপশন বি হচ্ছে বি কুচি তরল তর এক রাসায়নিক ধর্ম তো তরল প্রবাহিত হওয়া সহ রাসায়নিক প্রক্রিয়া তো কিছু হোনি ତ ଏଇଟା ଗୋଟେ ରାସାୟନିକ ଧର୍ମ ନୁହଁ ରାସାୟନିକ ପ୍ରକ୍ରିୟାରେ କଣ ହେବ ତରଳର ପ୍ରକୃତି ବଦଳିଯିବ ଗୋଟେ ପ୍ରକାର ଜିନିଷରୁ ଆଉ ଗୋଟେ ପ୍ରକାର ଜିନିଷ ତିଆରି ହେବ ସେଠି କିଛି ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ ତ ସେମିତି ତ କିଛି ହଉନି ତ ଯେତେବେଳେ ତରଳ ପ୍ରବାହିତ ହେଉଛି ସେ ପ୍ରବାହିତ ହେବାଟା ଗୋଟେ ରାସାୟନିକ ପ୍ରକ୍ରିୟା ନୁହଁ ତେଣୁ ରାସାୟନିକ ଧର୍ମ ସହିତ ଏଠି କିଛି ସମ୍ପର୍କ ନାହିଁ ଓକେ ତ ଅପସନ୍ ବି ବି ହେଇପାରିବନି ତ ଏବେ ରହିଲା ଏ ଆଉ ସି তো বর্তমানে পড়ি কি মতো দেখি কু না এ ঠিক অনেক না ভুল অ তরল পদার্থর কণিকা গুড়ি অনবরত গতি করে থাকে অপশন এ তো অনবর্ত গতি করতে বলে তো মূল ডিসকশন আমি করণিকা গুড়ি পরস্পর ঠিক ছাড়ি রই থাকে তাকর্ষণ বড় কম থাকে তো সেপাতে তরল কণিকা গুড়ি গতিশীল হয়ে পড়ে ତ କଠିନ ପରି ସେଗୁ ସ୍ଥିର ନୁହଁ ଗତିଶୀଳ ହେଇପାରନ୍ତି ଆଉ ସେହି ଗତି କାରଣରୁ ତରଳ ପଦାର୍ଥ ତାର ଆକାର ପରିବର୍ତ୍ତନ କରିପାରୁଛି ତେଣୁ ଅପସନ ଏ ହବ ଏଠି ଠିକ ଉତ୍ତର ତ ଏଇଟା କେମିତି ହଉଛି ଟିକିଏ ବୁଝେଇ ଦଉଛି ଦେଖ ଧର ଆମେ ଗୋଟେ ତରଳ ପଦାର୍ଥକୁ ଏମିତି ଚଉଡ଼ା ପାତ୍ରଟେ ନେଇଛେ ଏବେ ସେହି ତରଳକୁ ଗୋଟେ ସରୁ ପାତ୍ରଟେ ନେବା ତ ଯେତେବେଳେ ଏଠି ତରଳଟାକୁ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ରକୁ ଆମେ ନେଉଛେ ତାର ଆକାର ପରିବର୍ତ୍ତନ ହଉଛି ତ ସେଠି ତାର କଣିକାଗୁଡ଼ିକ ଗତି କରୁଥିବେ କି ନାହିଁ ଟିକିଏ ଚିନ୍ତା କଲେ ଜାଣିପାରିବ ଏଠି ତମର ତରଳର କଣିକାଗୁଡ଼ିକ ଯେମିତି ଥିଲା ଏଠି ତ ସେମିତି ନାହିଁ ତ ଏଇଟା ପରିବର୍ତ୍ତନ ହେଲା କେମିତି କଣିକାଗୁଡ଼ିକ ନିଶ୍ଚୟ ଗତି କରିପାରୁଛନ୍ତି ତେଣୁ ଯେହେତୁ କଣିକାଗୁଡ଼ିକ ଗତି କରିପାରୁଛନ୍ତି ସେଥିପାଇଁ ତାର ଆକାର ପରିବର୍ତ୍ତନ ହେଇପାରୁଛି ଯଦି କଣିକାଗୁଡ଼ିକ ପୁରା ସ୍ଥିର ରୁହନ୍ତେ ଗତି କରନ୍ତେନି ତାହେଲେ ତାର ଆକାର ବି ସ୍ଥିର ରୁହନ୍ତା କଠିନ ପରି ତ ତରଳରେ ଆକାର ପରିବର୍ତ୍ତନ ହେଇପାରୁଛି ତାର କାରଣ ହେଉଛି କଣିକା ଗୁଡିକ ଅନବରତ ଗତି କରନ୍ତି ତେଣୁ ଅପସନ୍ ଏ ଇଜ୍ ଦ ରାଇଟ୍ ଆନ୍ସର ତ ଯୋଉମାନେ ଅପସନ୍ ଏ କହିଥିଲ ମେନି କଂଗ୍ରାଚୁଲେସନ୍ ତମ ଉତ୍ତର ସମ୍ପୂର୍ଣ୍ଣ ରୂପରେ ଠିକ ଅଛି ତ ଆଶା କରୁଛୁ ଆଜି ଯାହା ପଢା ହେଲା তাক তুমি ভালছে বুজি পাৰি থ তোমাৰ কামৰে আচিব নেক্সট ভিডিঅ'ৰে আমি গা গীয় ষ্টেট বিষয়ে কথা হেবা আজিৰ ক্লাছ কু এই ৰখুচু বাই বাই